ଆମ ସୁନା ଚେନ୍ ରାଜନୀତି ଛାଡ଼ି ନର୍ମାଲ ସିମ୍ପଲ ରାଜନୀତି ୱିଲ୍ ବି ବେଟର ଆଇ ନୋ। ଆପଣ ଜଣେ ସ୍ପୋର୍ଟସମ୍ୟାନ୍, ଆମେରିକାରେ ୱେଲ୍ ଏଷ୍ଟାବ୍ଲିଶ୍ଡ, ୱେଲ୍ ବିଜନେସମ୍ୟାନ୍, ଏବଂ ଏଠି ବି ଆସି ଲାଷ୍ଟ ଇଲେକ୍ସନରେ ବାପାଙ୍କ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛନ୍ତି। ବର୍ତ୍ତମାନର ରାଜନୀତି ପର୍ସପେକ୍ଟିଭ୍ ସହିତ ଯେଉଁଠି ଏଜୁକେଟେଡ୍ ମାସ୍ ଇଲେକ୍ସନକୁ ଓହ୍ଲେଇବା, ଡାଇରେକ୍ଟଲି ରାଜନୀତି ସହିତ ଆସିବା, ବିଶେଷ କରି ଆପଣ ଯେହେତୁ ବାହାରେ ବିଜନେସ୍ କରୁଥିଲେ ଏବଂ ଆମେରିକା ସହିତ ଜଡ଼ିତ ଅଛନ୍ତି, ଏଭଳି ସ୍ଥିତିରେ ଓଡ଼ିଶା ପଲିଟିକ୍ସ ସହିତ ନିଜକୁ ଏନଗେଜ୍ କରିବା, କ୍ୟାଣ୍ଡିଡେଟ୍ ହେବା, ତାକୁ କେମିତି ଦେଖୁଛନ୍ତି ବର୍ତ୍ତମାନର ଏଇ ଯେଉଁ ଇଲେକ୍ସନ, ବର୍ତ୍ତମାନ ଯେଉଁ ନିର୍ବାଚନୀ ମାହୋଲକୁ? ଯେତେବେଳେ ଜଣେ ଆପ୍ରୋଚ୍ କରେ ଜିନିଷକୁ, ଟିକିଏ ଆଇଡ଼ିଆଲିଷ୍ଟିକ୍ ଭାବରେ ଆପ୍ରୋଚ୍ କରେ। ଆମ ସୁନା ଚେନ୍ ରାଜନୀତି ଛାଡ଼ି ନର୍ମାଲ ସିମ୍ପଲ ରାଜନୀତି ୱିଲ୍ ବି ବେଟର ଆଇ ନୋ। ଲୋକଙ୍କର ଭିତରେ ଅନ୍ତରରେ ସେଇ ଜିନିଷଟା ଅଛି, ଏଜୁକେଟେଡ୍ ଲୋକ ଆସନ୍ତୁ, ଏ ଦେଖେଇ ହେବା ଲୋକ ନ ଆସନ୍ତୁ, ଯେଉଁମାନେ ଆକ୍ଚୁଆଲିରେ କାମ କରିପାରିବେ, ଯେଉଁମାନେ ସିଷ୍ଟମକୁ ଜାଣିପାରିବେ, ଯେଉଁମାନେ ଟେକ୍ନୋଲୋଜି ଜାଣିଛନ୍ତି। ଆଜିକା ଡେଟ୍ରେ ବିନା ଟେକ୍ନୋଲୋଜିରେ କ'ଣ ଡେଭଲପମେଣ୍ଟ ହେବ? ଯେଉଁମାନେ ୱାର୍ଲଡ଼ର ଏକ୍ସପିରିଏନ୍ସ ଜାଣିଛନ୍ତି, ୱାର୍ଲଡ଼ରେ କେମିତି ଚାଲିଛି ଦୁନିଆ, କ'ଣ ସେଠି ସିଟିମାନଙ୍କର ଫ୍ୟାସିଲିଟି ଅଛି, ଗାଁମାନଙ୍କର ଫ୍ୟାସିଲିଟି ଅଛି, ସେଇ ଜିନିଷ ଦେଖିଛନ୍ତି। ସେଇ ନଲେଜଟାକୁ ଏଠି କେମିତି ଓଡ଼ିଶାକୁ ଆଣିବେ ଯେ ଓଡ଼ିଶାର ଡେଭଲପମେଣ୍ଟ ହେବ? ମୋର ଭଳିଆ ଆହୁରି ଲୋକ ଆସନ୍ତୁ। ଆଇ ରିକ୍ୱେଷ୍ଟ ଏଭ୍ରି ୱାନ୍ ହୁ ଇଜ୍ ଏଜୁକେଟେଡ୍ ଆଣ୍ଡ ଏକ୍ସପିରିଏନ୍ସଡ୍ ଆଣ୍ଡ ହୁ ହାଜ୍ ୟୁ ନୋ ସମ୍ ଡିଗ୍ରୀ ଅଫ୍ ଲିଡରସିପ୍ ଶୁଡ୍ କମ୍ ବ୍ୟାକ୍ ଟୁ ଓଡ଼ିଶା ଆଣ୍ଡ କଣ୍ଟ୍ରିବ୍ୟୁଟ୍। ଆମେ ମୁଁ ଧର ବହୁତ ଦରମା ପାଉଥିଲି, ବଢ଼ିଆ ରିଟାୟାରମେଣ୍ଟ ଲାଇଫ୍ ଥାଆନ୍ତା, ସବୁଆଡ଼େ ବୁଲିଥାନ୍ତି, ୱାର୍ଲଡ଼ ୱାଇଡ୍ ଏନ୍ଜୟ କରିଥାନ୍ତି, ଦ୍ୟାଟ୍ ୱୁଡ଼ ବି ସେଲ୍ଫିସ୍ ଅନ୍ ମାଇ ପାର୍ଟ। କିନ୍ତୁ ବାପାଙ୍କ ଗୋଟେ ଡାଇଲଗ୍ ଅଛି, କ'ଣ ଉପରକୁ ନେଇକି ଯିବୁ, ପଇସା କିଆ ଉପର ଲେକେ ଜାଗା। ତ ସେଇ ପ୍ରିନ୍ସିପଲରେ ୱେନ୍ ୟୁ କ୍ୟାନ୍ କଣ୍ଟ୍ରିବ୍ୟୁଟ୍ ଆଣ୍ଡ ମେକ୍ ଚେଞ୍ଜେସ୍, ଆଇ ଥିଙ୍କ୍ ୟୁ ଶୁଡ଼ କମ୍ ବ୍ୟାକ୍ ଆଣ୍ଡ ମେକ୍ ଚେଞ୍ଜେସ୍ ଆଜ୍ ଏଜୁକେଟେଡ୍ ପର୍ସନ୍।